ତମେ ଯଦି ଭାରତକୁ ମ୍ୟାଚ୍ରେ ହରାଇଦେବ ତାହେଲେ ମୁଁ ତମ ଦେଶର ପୁଅକୁ ବାହା ହେବି। ଏମିତି ଏକ ଅଜବ ପ୍ରସ୍ତାବ ଦେଇଛନ୍ତି ଜଣେ ପାକିସ୍ତାନର ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, ଏବେ ଟି20 ବିଶ୍ୱକପ୍ ଚାଲିଥିବା ବେଳେ ଭାରତକୁ ହରାଇବାକୁ ପାଇଁ ଜିମ୍ବାବ୍ୱେକୁ କ୍ରିକେଟ ଟିମ୍କୁ ଏଭଳି ଏକ ଲୋଭନୀୟ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନ ଅଭିନେତ୍ରୀ ସେୟାର ସିନୱାରୀ। ଆସନ୍ତା 6 ତାରିଖରେ ଶେଷ ମ୍ୟାଚ୍ ଜିମ୍ବାବ୍ୱେକୁ ଭେଟିବ। ଏହି ମ୍ୟାଚ୍ ଭାରତ ହାରିଯାଉ ବୋଲି ସେୟାର କହିଛନ୍ତି, କାରଣ ଭାରତ ହାରିଗଲେ ପାକିସ୍ତାନ ସେମିଫାଇନାଲ ପ୍ରବେଶ କରିବ ବୋଲି ଏହି ଅଭିନେତ୍ରୀ ଜଣକ ଆଶା ରଖିଛନ୍ତି। ତେଣୁ ମ୍ୟାଚ୍ 2 ଦିନ ପୂର୍ବରୁ ସେ ଟ୍ୱିଟ୍ କରି ଏଭଳି ପ୍ରସ୍ତାବ ଦେଇଛନ୍ତି। ସେ ଲେଖିଛନ୍ତି, ପରବର୍ତ୍ତୀ ଜିମ୍ବାବ୍ୱେ ଚମତ୍କାର କରି ଭାରତକୁ ପରାସ୍ତ କରେ ତେବେ ମୁଁ ଜଣେ ଜିମ୍ବାବ୍ୱେ ନାଗରିକକୁ ବିବାହ କରିବି। ଏଠି ମୁଁ କହିବାକୁ ଚାହୁଁଛି, ଚଳିତ ବର୍ଷରେ ଜିମ୍ବାବ୍ୱେ ପାକିସ୍ତାନକୁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଦେଇଥିଲା, କିନ୍ତୁ ଏବେ ଏହି ଦଳ ମଧ୍ୟ ହରାଉ ବୋଲି ଚାହୁଁଛନ୍ତି ସେୟାର। ବୁଧବାର ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ବେଳେ ମଧ୍ୟ ଭାରତୀୟ ପରାଜୟର ଟ୍ୱିଟ୍ କରି ନିରାଶ ହୋଇ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହୋଇ ଶିକାର ମଧ୍ୟ ହୋଇଥିଲେ। ଏହା ସତ୍ତ୍ୱେ ସେ ଗୁରୁବାର ପୁଣି ଥରେ ଭାରତ ଜିମ୍ବାବ୍ୱେ ମ୍ୟାଚ୍କୁ ନେଇ ଟ୍ୱିଟ୍ କରିଛନ୍ତି ସେୟାର। ତାଙ୍କର ଏଭଳି ଟ୍ୱିଟ୍କୁ ହଜାରରେ ଅଧିକ ଲାଇକ୍ ସହ କିଛି ୟୁଜର ରିଟ୍ୱିଟ୍ ମଧ୍ୟ କରିଛନ୍ତି। ତେବେ କିଛି ଲୋକ ମଧ୍ୟ ମଜାଦାର ମାଧ୍ୟମରେ ଟ୍ରୋଲ୍ କରିଛନ୍ତି। ଜଣେ ଏମିତି କହିଛନ୍ତି, ମୁଁ ଆପଣଙ୍କ ପାଇଁ ଦୁଃଖିତ, କାରଣ ଆପଣଙ୍କ ସାରା ଜୀବନ କେମିତି ଏକାକୀ ରହିବ। ତେବେ ଟ୍ରୋଲ୍ ସତ୍ତ୍ୱେ ଭାରତୀୟ ଟିମ୍କୁ ନେଇ ଏଭଳି ଅଭିନେତ୍ରୀ ଜଣକ ଗତକାଲି ଏକ ଟ୍ୱିଟ୍ ମାଧ୍ୟମରେ କହିଥିଲେ। ସେଥିରେ ସେ ଲେଖିଥିଲେ, ଯଦି ପାକିସ୍ତାନ ଟିମ୍ ଦକ୍ଷିଣ ଆଫ୍ରିକା ଟିମ୍କୁ ହରାଇ ଦେଉଛି ତାହେଲେ ମୁଁ ବଙ୍ଗାଳୀ ବାବାକୁ ପାଖକୁ ଯାଇ ଗୁଣି କରିଦେବି, ଯାହାଦ୍ୱାରା ସେମାନେ ଜିମ୍ବାବ୍ୱେ ବିପକ୍ଷରେ ଜିତି ପାରିବେ ନାହିଁ। ଭାରତ ହାରିଲେ ପାକିସ୍ତାନ ଆପେ ଆପେ ଯିବ ସେମିଫାଇନାଲ। ତେବେ ସବୁଠାରୁ ମଜାଦାର କଥା ହେଉଛି, ଗତକାଲି ଦକ୍ଷିଣ ଆଫ୍ରିକାକୁ ମଧ୍ୟ ହରାଇ ଦେଇଛି ପାକିସ୍ତାନ। ତେଣୁ କହିବାକୁ ଅନୁଯାୟୀ ହୁଏତ ବଙ୍ଗାଳୀ ବାବା ଯାଇ ଭାରତୀୟ ଟିମ୍ ଉପରେ ଗୁଣି ଗାରେଡ଼ି କରିବେ, ଏଭଳି ପାକିସ୍ତାନ ଅଭିନେତ୍ରୀ କହିଛନ୍ତି। ଆସନ୍ତା 6 ତାରିଖରେ ହେବାକୁ ଥିବା ଭାରତ ଓ ଜିମ୍ବାବ୍ୱେ ମୁକାବିଲାରେ ସେୟାରଙ୍କ ଗୁଣି ଗାରେଡ଼ି କେତେ ଯେ କାମ କରୁଛି କି ନାହିଁ ତାହା ନିଶ୍ଚୟ ଜଣାପଡ଼ିଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଯେତେବେଳେ ମୁଁ ଏ ପ୍ରକାର ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର।